ପରବକୁ ଆମେ ସ୍ୱାଗତ କରୁଛୁ। ପରବ ଯେଉଁ ଉଦ୍ଦେଶ୍ୟରେ ହେଇଥିଲା କିଛି ମାତ୍ରାରେ ନିଶ୍ଚିତ ଭାବରେ ଆମେ ସକ୍ସେସ ହେଇଛୁ, କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇ କରାଯାଇଥିଲା, ଯେଉଁ ଭିତ୍ତିଭୂମିର କଥା ପଡ଼ିଛି, କଳା ସଂସ୍କୃତିର କଥା ପଡ଼ିଛି, ତା ଉପରେ ଆମେ ପଛେଇ ଯାଇଛୁ। ପରବରେ ଆମ ସଂସ୍କୃତି ଆମ କଳା କେମିତି ଆଗକୁ ବଢ଼ିବ ଏବଂ ଆମ କଳାକୁ ଯେଉଁମାନେ ଉତ୍ସାହିତ କରୁଛନ୍ତି ଆମେ ତାଙ୍କୁ ସମ୍ମାନ ଦେବା ହେଉଛି ଆମେ କଳାର ଏ ପରବର ଉଦ୍ଦେଶ୍ୟ। ନିଶ୍ଚିତ ଭାବେ ଆଜି କୋରାପୁଟ ପରବ ଉଦ୍ଘାଟନ ହେଇଛି। ଏଠି ବହୁତ ଆମର ଯେଉଁ ଷ୍ଟଲ୍ଟା ଆରମ୍ଭ କରି ତାଙ୍କର କଳା ସାହିତ୍ୟ ଯେଉଁ ପରମ୍ପରା ଅଛି କିପରି ଭାବରେ ଲୋକମାନଙ୍କ ପାଖରେ ଉତ୍କୃଷ୍ଟ ହେଇପାରିବ, ଆକର୍ଷଣ ହେଇପାରିବ, ଏଇ ମଞ୍ଚ ସମସ୍ତଙ୍କୁ ଏକତ୍ରିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନାଇଁ ନିଶ୍ଚିତ ଭାବେ ଯେଉଁ ଭାଷା ପରମ୍ପରାକୁ ଆମେ ସବୁବେଳେ ପ୍ରାଧାନ୍ୟ ଦେବା ଦରକାର। ବିଭିନ୍ନ ସମୟରେ ଯାହା ଆମର ଭାଲୁ ଭାଇନା କହୁଥିଲେ, ବିଭିନ୍ନ ସମୟରେ ନିଜ ନିଜ ଅଞ୍ଚଳର ଭାଷା ସହିତ ବିଧାନସଭାରେ ଉପସ୍ଥାପନ କରୁଛନ୍ତି। ନିଶ୍ଚିତ ଭାବେ ଆମ ନିଜର ଭାଷାକୁ ଆମେ ପ୍ରତ୍ୟେକ ସ୍ତରରେ ଆମେ ଗୁରୁତ୍ୱ ଦେବାଟା ନିହାତି ଆବଶ୍ୟକତା ପଡ଼ିଛି।